ଗ୍ରୀଷ୍ମର ପ୍ରଚଣ୍ଡ ନିଆଁରେ ଜଳୁଛି ସାରା ସହର, ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ପରିବେଶର ସୁରକ୍ଷା ଓ ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ ସରକାର ଗଛଟି ଲଗାଇବା ତ ଦୂରର କଥା, ଗଛଗୁଡ଼ିକୁ କାଟି ନୂତନ ସଡ଼କ ସମ୍ପ୍ରସାରଣ କରୁଥିବା ଦେଖିବାକୁ ମିଳିଛି। ପରିବେଶର ସ୍ଥିତି ଓ ସମସ୍ୟାକୁ ହୃଦୟଙ୍ଗମ କରି ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ବହୁ ମୂଲ୍ୟବାନ ଗଛ ଲଗାଇ ସବୁଜ ବଳୟ ମଧ୍ୟରେ ଅମ୍ଳଜାନର ସଞ୍ଜୀବନୀ ସୃଷ୍ଟି କରିଛନ୍ତି ପଦ୍ମନାଭ ପ୍ରଧାନ। ଆସନ୍ତୁ ଦେଖିବା ଗଞ୍ଜାମ ପୋଲସରାରୁ ଏହି ରିପୋର୍ଟ। ବିଗତ 4 ବର୍ଷ ଧରି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ପଦ୍ମନାଭ ପ୍ରଧାନ ନିଜର ବହୁ ମୂଲ୍ୟ ସମୟ ଏବଂ ଅର୍ଥ ଦେଇ ବିଭିନ୍ନ ରକମର ମୂଲ୍ୟବାନ ଗଛ ଲଗାଇ ପୋଲସରା ସହରକୁ ସବୁଜ ସୁନ୍ଦର କରିବାରେ ଲାଗିଛନ୍ତି। ପରିବେଶର ସନ୍ତୁଳନକୁ ନେଇ ପୋଲସରା ମୁଖ୍ୟ ସଡ଼କ ପଥର ଡିଭାଇଡର ମଝିରେ 200ରୁ ଉର୍ଦ୍ଧ ବାଦାମ ଗଛ ଲଗାଇଛନ୍ତି। ପୋଲସରା ତହସିଲ ଛକଠାରୁ ଆରମ୍ଭ କରି ମୁଖ୍ୟ ବସ୍ଷ୍ଟାଣ୍ଡ ସମେତ ମେଡିକାଲ ଛକ ପର୍ଯ୍ୟନ୍ତ ବିଭିନ୍ନ ରକମର ମୂଲ୍ୟବାନ ଗଛ ଲଗାଇ ସେଗୁଡ଼ିକରେ ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ପଦ୍ମନାଭ। ସେଥିପାଇଁ ସେ କାହାରିଠାରୁ କୌଣସି ଅର୍ଥ ଗ୍ରହଣ କରିଥିବା ବେଳେ ନିଜ ଦମ୍ଭରେ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଯେଉଁଠି ସରକାରଙ୍କ ଅଧିକାରୀମାନେ କେବଳ କାଗଜ କଲମରେ ନୂତନ ଜଙ୍ଗଲ ଓ ଗଛ ଲଗାଇବା ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି କରିଛାରିଛନ୍ତି, ଠିକ୍ ସେହି ଜାଗାରେ ପଦ୍ମନାଭ ବେହେରା ନିଜସ୍ୱ ସମ୍ବଳରେ ଶହ ଶହ ମୂଲ୍ୟବାନ ଗଛ ଲଗାଇ ପୋଲସରା ଏବଂ ଏହାର ଆଖପାଖ ଅଞ୍ଚଳରେ ସବୁଜ ମଣିଷ ଭାବରେ ପରିଚିତ ହୋଇଛନ୍ତି। ଏପରିକି ନୂତନ ଗଛଗୁଡ଼ିକର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବା ସକାଶେ କିଛି ଲୋକଙ୍କୁ ନିୟୋଜିତ କରି ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି ପଦ୍ମନାଭ। ଏଭଳି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସରକାରଙ୍କଠାରୁ କିଛି ସହଯୋଗ ମିଳନ୍ତା, ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ପୋଲସରା ସହରକୁ ସବୁଜମୟ କରି ଗଢ଼ି ତୋଳିବାର ଆତ୍ମବିଶ୍ୱାସ ରଖିଛନ୍ତି ସବୁଜ ମଣିଷ ପଦ୍ମନାଭ। କରୋନା ଭଳି ମହାମାରୀକୁ ପ୍ରତିହତ କରିବାକୁ ହେଲେ ଆମକୁ ପ୍ରତ୍ୟେକ ସହରରେ ଘଞ୍ଚ ଗଛ ଲଗାଇବାକୁ ପଡ଼ିବ। ଘଞ୍ଚ ବୃକ୍ଷ ଲଗାଇଲେ ହିଁ କରୋନା ଭଳି ମହାମାରୀକୁ ଆମେ ପ୍ରତିହତ କରିପାରିବା। ଅକ୍ସିଜେନ୍ର ଅଭାବ ରହିବ ନାହିଁ। ଶୀତଳ ପରିବେଶ ଭିତରେ ମଣିଷ ଜୀବଜଗତ ସୁରକ୍ଷିତ ରହିବ। ଉତ୍ତପ୍ତ ପରିବେଶ ହେତୁ ମଣିଷକୁ ବିଭିନ୍ନ ପ୍ରକାର ମହାମାରୀର ଶିକାର ହେବାକୁ ପଡ଼ୁଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତ ସହରରେ ସମସ୍ତ ଜନସାଧାରଣ ବୃକ୍ଷକୁ ଗୁରୁତ୍ୱ ଦେଇକି ବୃକ୍ଷକୁ ହିଁ ରୋପଣ କରନ୍ତୁ, ଯାହାଫଳରେ କରୋନା ଭଳି ମହାମାରୀକୁ ପ୍ରତିହତ କରାଯାଇପାରିବ ଏବଂ ଅକ୍ସିଜେନ୍ର ଅଭାବ ରହିବ ନାହିଁ। ଲୋକ ସୁସ୍ଥ ରହିବେ, ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ। ପଦ୍ମ ଭାଇ ଆମର ଗଛ ଲଗାଇବାରେ ଯେଉଁ ପ୍ରକାର ପାରଙ୍ଗମ ଦେଖାଇଛନ୍ତି, ଯେଉଁଠି ଆମର ପ୍ରଶାସନ ବିଫଳତା ହେଇଛି ଗଛ ଲଗାଇବାରେ, କିନ୍ତୁ ପଦ୍ମ ଭାଇ ତାକୁ ଗଛ ଲଗାଇକିରି ଗୋଟେ 150ରୁ 200 ଗଛ ବଞ୍ଚାଇଛନ୍ତି ଆଉ ମାନବ ସମାଜ ପାଇଁ ଗୋଟେ କଲେ ଉଦାହରଣ ସୃଷ୍ଟି କରିଛନ୍ତି। ଯେହେତୁ ପ୍ରତ୍ୟେକ ଲୋକ ଗୋଟେ ଗଛ ଲଗାଇକିରି ଯେଉଁପରି ବଞ୍ଚାଇ ପାରିବେ, ତେଣୁ ଗୋଟେ ଆଗାମୀ ଦିନରେ ଅକ୍ସିଜେନ୍ର ଅଭାବ ରହୁଛି ସେଇଟା ପୁରା ହୋଇପାରିବ। ପଦ୍ମ ଭାଇ ଯେଉଁଟା କରୁଛନ୍ତି ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ସମସ୍ତେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଗଛଟିଏ ଲଗାଇଲେ ହିଁ ଗୋଟେ ଜୀବନରେ ବଞ୍ଚାଇଲା ପରି, ଆଉ ସମସ୍ତଙ୍କୁ ନିବେଦନ ବୃକ୍ଷରୋପଣ କରନ୍ତୁ, ପାଣି ଦେଇ ତାକୁ ବଞ୍ଚାଇବା ଦାୟିତ୍ୱ ସମସ୍ତେ କମସେ କମ୍ ଗୋଟିଏ ଗୋଟିଏ ଗଛ ନିଅନ୍ତୁ। ପଦ୍ମ ଭାଇ କିଛି ଲୋକଙ୍କର ସହାୟତାରେ ଯେଉଁ ଏ ସହର ଭିତରେ ଆଉ ସହର ପାଖପାଖ ଯେଉଁ ଗଛ ଲଗାଇବାର ଉଦ୍ୟମ କରିଛନ୍ତି, ତାଙ୍କୁ ମୁଁ ମୋ ଅଞ୍ଚଳର ଲୋକମାନଙ୍କ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଅନ୍ୟ ଭାଇମାନଙ୍କୁ ଅନୁରୋଧ କରୁଛି ଏ ଅଞ୍ଚଳର ସମସ୍ତେ କେମିତି ପ୍ରେରିତ ହୋଇ ଏଇ ଗଛ ଲକ୍ଷା ଗଛ ସୁରକ୍ଷା ଏବଂ ଗଛ ଲଗାଇବା କାମରେ ସମସ୍ତେ ନିଜକୁ ଉପଯୋଗୀ କରନ୍ତୁ। ପୋଲସରାରୁ ନାରାୟଣ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।